नमस्कार जय जगन्नाथ डेली डोजर को फ्रेश एपिसोड को स्वागत करुचे मु बबलू। तो आज आम पहुँची जाइचु ललितगिरी जहाँ जाजपुर डिस्ट्रिक्ट तो आप देखि पार्थे मो पछरे ललितगिरी दृश्य बहुत ही सुंदर जगह ये गोटे आमर बुद्धिस्ट मानने जितक पुराणा जिनस सब ये रही। तो चलतु देखा ललितगिरी किसी भ्यू चल
So finally, we are at Lalitagiri पहाड़ शेषर पूरा तो देखी पड़ते केते नजारा बहुत सुंदर जगह तो आप जब भी जाजपुर आसुंच जाजपुर महाविनायक दर्शन करने को आस रत्नगिरी आसतु कि उदयगिरी आसतु तो निश्चित ललितगिरी बुले आसतु बेसी दूर नुहे पखापाखि 10-12 kilometers भितर रत्नगिरी उदयगिरी टू पड़ आपर ललितगिरी ललितगिरी पाखे आज गोटे सुंदर जगह अच्छी जगहटी हूँ ओलाशुणी तो आप जब भी आसुच्च निश्चित ये चारोट जगह बुल्कि जातु जाजपुर गोटे बहुत सुंदर जगह ये चारोट जगह तो बर्तन आम देखी पड़ते आम बर्तमान ललितगिरी पूरा शेष पहाड़ उपर अच्छु तो यहाँ हूँ एंड तो आप देखी पड़ते व्यूटा अल्टिमेट नजारा अच्छी भाई पूरा देखो चारिकरे पहाड़ अच्छी बिल तो बहुत ही सुंदर नजारा अच्छी जेहेतु वर्षा आसिले तो बेस समय भी दे हेबन तो आम निश्चित जगह छाड़ी अल्प समय भितर पहुँची पलू तो जावा पूर्व आपको किसी सीन देखे दूसु देखो पूरा प्राकृतिक सौंदर्य भरपूर अच्छी ललितगिरी तो चलो देखो ये थिला टोटल व्यू आमर ललितगिरी तो आप भावुवे पहाड़ पूरा एंड्रे बस एक्चुअली नुहे ये तले आहरी गोटे ये अच्छी तो ये बेस विपज्जनक जगह नुहे तो आप आसुँच कौन सी पहाड़िया जगह को बुलाई तो यह सब प्रति ध्यान देवे भिड़ो भिड़ो बनला टाइम जो बसुंच कौ जगार कि रोचे तो जेहतु आपत नुआ जगह बुले जाती तो से जगह बाबद किसी बेस किसी अभिज्ञता न था बेस किसी जाणी न था तो यह सब प्रोब्लेम हुए तो आपने बहुत केसेस शुनी थे जो लोक मैंने पिकनिक जाती कि कौन जगह बुलाक जाती टिके टिके असावधानता जो बहुत बहुत बड़ विपदर सम्मुखीन करवाक पड़ता है तो आपत शेष प्रति ध्यान देवे तो आम बसीचु अवश्य ईर कि एक्चुअली जगटा एत भी अनसेफ नुहे एक्चुअली तौक आहरी पहाड़ ये अच्छी पथर अच्छी तो से जगह बसीचु कारण ये जगार अल्टिमेट व्यूटा देखी पार्थे आप सुंदर व्यू अच्छी तो कमी लगला ललितगिरी टोटल व्यू तो आपर को कमेंट मध्यम निश्चिंत जनइबे तो जदि आप चैनल नुआ आ सब्सक्राइब करने को जमा भी भूल तो पाखे थी बेल आइकन को अलग रखुद कारण आपन को सब वे एम नुआ नुआ जगार व्यू आपन को करूँ तो बर्तमान टी आम बर्षार सीजन चलती तो बेस किसी जाइनी कौटे बुलवापी तो जितकी भी समय मिलूँ जोड़ी भी जहाँ आम चेषा कर आखपाख जगह को तो चलती जारी चेष्टा तो आपण मान थ्रु मोर ये आशा र आमको यहीपर भल पाइबा सपोर्ट सब वे देखु कारण जोबले आपन को सपोर्ट भल पाइबा कमी जा तो वीडियो फिडियो बनवा टे आग्रह कमी जा तो थैंक यू ऑल ऑफ यू ये सारा भल पाइबा एपर्तंत दे आसी आशा करूँ आगे मत एम देवे तो रही वीडियो केमती लगे आप कमेंट मतलब निश्चित जनइबे तो जदि चैनल को सब्सक्राइब करना आउ थे कौन सब्सक्राइब कर दिंतु आउ शेयर करूँ तो वीडियो आज एंड करवा कारण आप देखी पड़ते पछ गोटे वर्षा केड़े दूर आसल तो रही जय जगन्नाथ। जब केन्द्रापड़ा भिजिट्रे आसुँच केन्द्रापड़ार बलदेवजी हौ कि भितरकनिका हौ
କିମ୍ବା ବତୀଘର ହେଉ, କେନ୍ଦ୍ରାପଡ଼ାର ଯେତେ ବି ପିକନିକ୍ ସାରା ସ୍ପଟ୍ ଅଛି ଆପଣ ଦେଖିବାକୁ ଆସୁଛନ୍ତି, ତ କେନ୍ଦ୍ରାପଡ଼ାରୁ ବେଶୀ ଦୂରରେ ନୁହେଁ ଲଳିତଗିରି, ତ ଆପଣ ନିଶ୍ଚିତ ଲଳିତଗିରି ବୁଲିବାକୁ ଆସନ୍ତୁ। ତ ଲଳିତଗିରି ବୁଲି ଜାଗା ବେଶୀ ବାଟ ବି ନୁହେଁ, ତ କେନ୍ଦ୍ରାପଡ଼ାରୁ ପାଖାପାଖି 10-12 କିଲୋମିଟର ଭିତରେ ଆପ୍ରୋକ୍ସ, ମୁଁ ଆକୁରେଟ୍ଟା କହିପାରୁନି, ତ ସେହି ଭିତରେ ପଡ଼ିବ। ତ ପୁରା ଏନ୍ଏଚ୍ ସାଇଡ଼୍ରେ ଅଛି, ତ ଆସନ୍ତୁ। ମାତ୍ର 20 ଟଙ୍କା ଟିକେଟ୍ ପର୍ ହେଡ଼, ପାଖରେ ଆପଣ କ୍ୟାସ୍ ଥିବ କ୍ୟାସ୍ ଦେଇକି ଟିକେଟ୍ କାଉଣ୍ଟର୍ରେ କାଟିପାରିବେ, ପାଖରେ ପେଟିଏମ୍ର କ୍ୟୁ ଆର୍ କୋଡ଼୍ ଲାଗିଛି, ଅନଲାଇନ୍ ଆପଣ ମଧ୍ୟ ଟିକେଟ୍ କରିପାରିବେ। ତ ଆସିକି ଲଳିତଗିରି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା ଲଳିତଗିରି। ତ ବର୍ତ୍ତମାନ ଆମେ ଯେହେତୁ ବର୍ଷା ସିଜନ୍ରେ ଆସୁଛୁ, ତ ପର୍ଯ୍ୟଟକଙ୍କ ସଂଖ୍ୟା ଟିକିଏ କମ୍ ଅଛି, ତ ଯେତେବେଳେ ଆପଣ ଶୀତ ମାସରେ ଆସୁଛନ୍ତି, ଯେତେବେଳେ ପିକନିକ୍ ସମୟରେ ଆସୁଛନ୍ତି, ତ ବହୁତ ସାରା ଲୋକଙ୍କର ଭିଡ଼ ଟି ଦେଖିବାକୁ ମିଳେ। କାରଣ ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍ କହନ୍ତି ଏହାକୁ, ଲଳିତଗିରି ଆମର ଉଦୟଗିରି ଆଉ ରତ୍ନଗିରିକୁ, କାରଣ ଇଏ ପାଖାପାଖି 7-8 କିଲୋମିଟର ଭିତରେ ଏଇ ତିନିଟି ଜାଗା ପଡ଼ୁଛି ପାଖାପାଖି। ଆଉ ଗୋଟେ ଜାଗା ଯୋଡ଼ି ହେଉଛି ଓଳାଶୁଣୀ। ତ ଲୋକମାନେ ଯେତେବେଳେ ବି ଆସୁଛନ୍ତି ଯାଜପୁର ଭିଜିଟ୍ରେ କିମ୍ବା କେନ୍ଦ୍ରାପଡ଼ା ଭିଜିଟ୍ରେ, ତ ଇଏ ସବୁଠାରୁ ସୁନ୍ଦର ଜାଗା ଆମର ଲଳିତଗିରି, ଉଦୟଗିରି, ରତ୍ନଗିରି, ଓଳାଶୁଣୀ। ତ ଯଦି ଗୋଟେ ଦିନ ସମୟ ବାହାର କରି ଆସୁଛନ୍ତି, ତ ଆରାମସେ କଭର୍ କରିପାରିବେ, ବାକି ଟିକିଏ ସକାଳୁ ବେଳେବେଳେ ବାହାରିବେ। ତ ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି କିମ୍ବା ଚଣ୍ଡିଗଡ଼ ପଟରୁ ଆସୁଛନ୍ତି, ପ୍ରଥମେ ରତ୍ନଗିରି ଆଉ ଉଦୟଗିରିକୁ କଭର୍ କରି ଆସିକି ଓଳାଶୁଣୀକି ଲଳିତଗିରି ଭିଜିଟ୍ କରିପାରିବେ। ଯଦି ଆପଣ କେନ୍ଦ୍ରାପଡ଼ା ସାଇଡ଼୍ରୁ ଆସୁଛନ୍ତି, ତ କେନ୍ଦ୍ରାପଡ଼ାରୁ ଓଳାଶୁଣୀ ଲଳିତଗିରି ଭିଜିଟ୍ ସରିସାରି ଆପଣ ରତ୍ନଗିରି ଆଉ ଉଦୟଗିରି ଭିଜିଟ୍ କରିପାରିବେ। ତ ଇଏ ହେଉଛି ଟୋଟାଲ୍ ଭ୍ୟୁର ଆମର ଲଳିତଗିରିର। ତ ଆମେ ବର୍ତ୍ତମାନ ବର୍ଷା ଟିକେ ପକିବା ଆରମ୍ଭ କରିସାରିଲାଣି, ତ ଆମେ ମଧ୍ୟ ସମୟ ହୋଇଗଲାଣି ଫେରିବା, କାରଣ ବର୍ତ୍ତମାନ ପାଖାପାଖି 12:30 ପରେ ହୋଇଗଲାଣି, ତ ଲଞ୍ଚ ଟାଇମ୍ ଆସିଲାଣି, ତ ଲଞ୍ଚ କରିବାକୁ ପଡ଼ୁ ଯାଇକି। ତା'ପରେ ଆମକୁ ଆଉ ଗୋଟେ ଜିନିଷ ଭୁଲିଗଲେ ଦେଖିବା ପାଇଁ ଆପଣଙ୍କୁ, ସେ ଜାଗାଟି ହେଉଛି ଆମର ଲଳିତଗିରି ଥିବା ମ୍ୟୁଜିୟମ୍। ଭାବୁଛି ମ୍ୟୁଜିୟମ୍ ଭିତରକୁ ମେ ବି କ୍ୟାମେରା ଆଲୋ କରିବେନି, ଚେଷ୍ଟା କରିବା ଲୁଚେଇ ସବୁ କ୍ୟାମେରା ନେଇକି ସେଠିକି ଭିତରକୁ ସୁଟ୍ କରିବା ପାଇଁ, କିନ୍ତୁ ଯେତିକି ମୁଁ ଜାଣିଛି ମେ ବି ଭିତରକୁ କ୍ୟାମେରା ଆଲାଉ ନାହିଁ। ମୋବାଇଲ୍ ତ ଆଲାଉ ଥିବ ନା, ମୋବାଇଲ୍ ଦେଖି ଆମେ ସୁଟିଂ କରୁନୁ କିଛି, ଛାଡ଼ ଲିଗାଲ୍ ପ୍ରୋସେସ୍ରେ ଯିବା। ଯଦି ଆଲାଉ ଥିବ ତ ଆମେ ଲଳିତଗିରିର ଭିତରେ ଥିବା ମ୍ୟୁଜିୟମ୍ର ଯାହା ବି ଥିବ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ, ଯଦି ନଥିବ ତାହେଲେ ସରି। ତ ଆମେ ବର୍ତ୍ତମାନ ଫେରୁଛେ, ତ ଅଳ୍ପ ବାଟ ପରେ ପଡ଼ିବ ଲଳିତଗିରିର ମ୍ୟୁଜିୟମ୍। ତ ସବୁଥର ପରି ମୋ ସାଥିରେ ଅଛନ୍ତି ମୋ ଭାଇ ସୁଜିତ କୁମାର, ହାଇ କହିଦିଅ। ତ ବାକି ସେ ମୋ ସହିତ ମୟୂରଭଞ୍ଜ ଟ୍ରିପ୍ରେ ନଥିଲେ, ତ ମୟୂରଭଞ୍ଜ ଟ୍ରିପ୍ ସମୟରେ ସେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ମୋ ସହିତ ରହିପାରିନଥିଲେ, କିନ୍ତୁ ମୋ ବ୍ଲଗ୍ର ସବୁ ଇଏରେ ସେ ମୋ ସହିତ ରହିଥାନ୍ତି। ଯେତେ ସାରା ବ୍ଲଗ୍ ମୁଁ କରେ ତ ମୋ ସାଙ୍ଗରେ ସୁଜିତ ଭାଇ ଥାନ୍ତି, କାରଣ ସେ ଖାଲି ବ୍ଲଗ୍ରେ ନୁହଁ, ମୋ ଲାଇଫ୍ର ସବୁ ଜିନିଷରେ ସେ ମୋ ସବୁବେଳେ ସାଥ୍ ଦିଅନ୍ତି, ଆଉ ସେ ମୋ ଭାଇ ମଧ୍ୟ ଆଉ ଗୋଟେ ସାଙ୍ଗ ମଧ୍ୟ। ତ ସବୁ ଜିନିଷ ମୁଁ ତାଙ୍କ ମାଧ୍ୟମରେ ସେୟାର କରେ, ଦୁଃଖ ହଉ ସୁଖ ହଉ ଏକ୍ସଟ୍ରାଜେଡ୍ ସବୁକିଛି। ତ ବର୍ଷା ପକାଇବା ଷ୍ଟାର୍ଟ କରିଗଲାଣି, ତ କେମିତି କ'ଣ ଯିବା, ଆମେ ରେନିକୋଟ୍ ଆଣିନେ, କାର୍ ବି ଆଣିନେ, ତ ଆଜି ଛୋଟ ମୋଟ ଅସୁବିଧାର ସମ୍ମୁଖୀନ ତ ହେବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଦେଖନ୍ତୁ ଆମେ କେତେ କଷ୍ଟ ସହୁଛୁ, ଆପଣମାନେ ଖାଲି ଗୋଟେ ଜିନିଷ ଲାଇକ୍ ସେୟାର୍ ସବସ୍କ୍ରାଇବ୍, ବାସ୍ ଏତିକି କରିଦିଅନ୍ତୁ, ଆମ ପାଇଁ ବହୁତ ଭଲ ଭଲ ଜିନିଷ ଆମେ ସବୁ କରିବୁ। ଆପଣମାନେ ତ ସବୁବେଳେ ଏମିତି ଢେର ସାରା ଭଲ ପାଇବା ଆଶା କରିବୁ, ତ ଆପଣମାନଙ୍କୁ ଯେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଡେଲି ଡୋଜ୍ ପରିବାର ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇକି ଅଛନ୍ତି, ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଆସୁଛନ୍ତି କିନ୍ତୁ ଆମ ପରିବାର ସହିତ ଯୋଡ଼ି ନ ହୋଇ ପଳେଇ ଯାଉଛନ୍ତି, ମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ପଳେଇ ଯାଉଛନ୍ତି, ତ ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଡେଲି ଡୋଜ୍ ପରିବାରରେ ରୁହନ୍ତୁ। ଡେଲି ଡୋଜ୍ ପରିବାରରେ ବହୁତ ଭଲ ଭଲ ଜାଗା ଆସୁଛି, ତ ଇଏ ଆରମ୍ଭ ମାତ୍ର, ଆଉ ଆମର ବ୍ଲଗ୍ ଲାଇଫ୍ ବ୍ଲଗ୍ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଉଛି, ତ ଛୋଟ ମୋଟ ଭୁଲ ଭଟକା ଯାହା ବି ହେଉଛି ଆପଣ ତାକୁ ମ୍ୟାନେଜ୍ କରିନିଅନ୍ତୁ, ଆଉ ଯଦି ପାରୁଛନ୍ତି କମେଣ୍ଟ ସେକ୍ସନ୍ରେ ମଧ୍ୟ କୁହନ୍ତୁ ଯେ ଏଇସବୁ ଭୁଲ ଭଟକା ହେଉଛି, ତ ଆମେ ଆଗକୁ ସେସବୁକୁ ସୁଧାରିବାକୁ ଚେଷ୍ଟା କରିବୁ। ତ ମୋର ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଇଏ କରିବା ପାଇଁ ଏଇସବୁ ଭୁଲ ହେଉଛି ଇଏ ହେଉଛି, ସେମାନଙ୍କୁ ନାଁ ମେନ୍ସନ୍ କରୁନି, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋର ଛୋଟ ଛୋଟ ଭୁଲକୁ ଇଏ କରିକି ମୋ ଆଗରେ ଜଣାଉଛନ୍ତି ମୋତେ, ନାଇଁ ଏଇଟା ତୁମର ଭୁଲ ହେଉଛି। ତ ଏମିତି ଯେତେ ସାରା ଭୁଲ ମୋର ବାହାରୁଛି ଭିଡ଼ିଓରେ, ତ ସେମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, କାରଣ ଭୁଲଟାକୁ ଧରିଲେ ହିଁ ମୁଁ ଆକ୍ଚୁଆଲି ଆଗକୁ ବଢ଼ିବା ପାଇଁ ଗୋଟେ ବାବା ତମେ ଦେଖିପାରୁଥିବେ, ଯେତେ ବର୍ଷା ସିଜନ୍ ଆସୁଛନ୍ତି ତ ଦେଖି ଯାଉଥିବେ, କାରଣ ଏଇଟା ପୁରୁଣା ବହୁତ ପୁରୁଣା ସମୟରେ ଇଟା ରହିଛି ନା, ତ ଶିଉଳି ଲାଗିଯାଇଛି, ତ ବହୁତ ଜୋରସେ ଗୋଡ଼ ସ୍ଲିପ୍ କରୁଛି, ତ ଯେତେବେଳେ ଆସୁଛନ୍ତି ଟିକିଏ ସତର୍କତା ସହିତ ଆସନ୍ତୁ। ବାକି ଯେତେବେଳେ ଶୀତ ସମୟରେ ଆସୁଛନ୍ତି ଆପଣ ପିକନିକ୍ ସମୟରେ, ତ ଏସବୁର ଅସୁବିଧା ତ ଦେଖିବାକୁ ମିଳିବ ହିଁ ନାହିଁ,
କାରଣ ସେ ସମୟରେ ଦେଖୁଥିବେ ମୋର ଦୁଇ ଦୁଇ ଥର ଗୋଡ଼ ସ୍ଲିପ୍ କଲାଣି, କାରଣ କଲାବେଳେ ଆମେ ଉପରକୁ ଚଢ଼ି ଯାଉଥିଲେ ସେମିତି କିଛି ପ୍ରୋବ୍ଲେମ୍ ହେଉନଥିଲା, ତ ଫେରିଲା ବେଳକୁ କ'ଣ ନା ଗଡ଼ାଣି ରହୁଛି ନା, ସେଥିପାଇଁ ଟିକିଏ ଗୋଡ଼ ମୋର ସ୍ଲିପ୍ କରିଯାଉଛି। କିନ୍ତୁ ଯେତେବେଳେ ଆପଣ ଆସୁଛନ୍ତି ଟିକିଏ ଏସବୁ ପ୍ରତି ଟିକିଏ ସତର୍କ ରହିବେ। ଆକ୍ଚୁଆଲି ବର୍ଷା ସିଜନ୍ରେ କ'ଣ ହୁଏ କି ଯେଉଁ ଇଟାଗୁଡ଼ା ଲାଗି ଟାଇଲ୍ସ ପକେଇ ବସିଛି ନା, ସେ ଟାଇଲ୍ସ ସବୁ ଚଳି ଯାଉଛି, ଟ୍ରାନ୍ଜାକ୍ସନ୍ ନାହିଁ ନା। ହଁ, ବର୍ତ୍ତମାନ ଟିକିଏ ଲୋକ ଆସିବା ଯିବା ଆସିବା କମ୍, ଶୀତ ମାସରେ ତ ଯେଉଁ ଲୋକ ଅଧିକ ଯିବା ଆସିବା କରନ୍ତି, ସେଥିପାଇଁ ଏ ଶୁଳି ଫୁଳି ଉଠେଇଥାଏ, ସଫାସଫି କରିଦେଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ସଫାସଫି କରିବେ, କ୍ଲିୟର୍ କରିଦିଆଯାଏ। ତ ଇଏ ହେଉଛି ମୋ ପଛରେ ଥିବା ମ୍ୟୁଜିୟମ୍। ଆକ୍ଚୁଆଲି ମ୍ୟୁଜିୟମ୍କୁ କ୍ୟାମେରା ଆଲାଉ ଅଛି ନା ନାହିଁ ସେଠି ଗଲେ ଜଣାପଡ଼ିବ। ତ ଯିବା ଆମେ ଏବେ ଯିବା ମ୍ୟୁଜିୟମ୍ ଦେଖିବା, ତା'ପରେ ଜଣାପଡ଼ିବ ସେଠି ଗଲେ କ'ଣ ହେବ। ଚାଲ, କ୍ୟାମେରା ଆଲାଉ ନାହିଁ। ଇଏ ହେଉଛି ଲଳିତଗିରିର ମ୍ୟୁଜିୟମ୍ କ୍ୟାମ୍ପସ୍, ଆପଣ ଦେଖିପାରୁଥିବେ। ମୁଁ ବାହାରୁ ଘରୁ ଆପଣଙ୍କୁ ଦେଖାଇ ଦେଉଛି, କାରଣ ଭିତରକୁ କ୍ୟାମେରା ଆକ୍ଚୁଆଲି ଆଲାଉ ନାହିଁ। ତ ବହୁତ ସୁନ୍ଦର ପ୍ରାକ୍ ବନାଯାଇଛି, ଆପଣ କ୍ୟାମ୍ପସ୍ ଦେଖି ଜାଣିପାରୁଥିବେ। ଏଣ୍ଟାୟାର୍ଟା ହେଉଛି ଟୋଟାଲ୍ ମ୍ୟୁଜିୟମ୍ଟା, ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ ତ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁଟା ଦେଖାଇ ପାରୁନି। ଭିତରଟା ଭିତରକୁ ଆଲାଉ ନାହିଁ ନା କ୍ୟାମେରା। ଚାଲ ଯିବା, ନାହିଁ ମିଡ଼ିଆ ନୁହେଁ, ବ୍ଲଗିଙ୍ଗ ହେଉଛି ୟୁଟ୍ୟୁବ୍ରେ। ଆମର କହିଲେ ବର୍ତ୍ତମାନ ଆମର ଭିତରକୁ ଆଲାଉ ନାହିଁ କ୍ୟାମେରା, ତ ଆମେ ଯିବା ଭିତରକୁ ଦେଖିବା କ'ଣ କ'ଣ ସବୁ ଅଛି। ତ ସେ ଜିନିଷଟାକୁ ଆମକୁ କଥା ମଧ୍ୟରେ ଆପଣ ଆଗରେ ସେୟାର୍ କରିବା। ତ ଚାଲ, ତ ମ୍ୟୁଜିୟମ୍ର ବୁଲା କମ୍ପ୍ଲିଟ୍ ସରିଲା। ତ ମ୍ୟୁଜିୟମ୍ ଭିତରେ ହଜାର ହଜାର ବର୍ଷ ପୁରୁଣା ବୁଦ୍ଧଦେବଙ୍କ ସ୍ତୂପ ସବୁ ରହିଛି। ତ ଯେହେତୁ କ୍ୟାମେରାର ଆଲାଉ ଭିତରକୁ ହୋଇପାରିଲାଣି, ତ ଭିତରର ସୁନ୍ଦର ଦୃଶ୍ୟଟା ଆପଣଙ୍କ ପାଖରେ ମୁଁ ଦେଖାଇ ପାରିଲିନି। ତ ଯେବେ ବି ଆସୁଛନ୍ତି ରହିତଗିରି, ତ ଆସନ୍ତୁ ମ୍ୟୁଜିୟମ୍ ଭିତରେ ବୁଲନ୍ତୁ, ମ୍ୟୁଜିୟମ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଦେଖିବା ପାଇଁ। ତ ଆଜିର ବ୍ଲଗ୍ ସେଇଠୁ ସାରିବା, ତ ନେକ୍ସଟ୍ ଦେଖାହେବା ପୁଣି ଇଏରେ। ତ ଚାଲ।